ବିଗତ ପଚିଶ ବର୍ଷ ହେଲା ଦେବଗଡ଼କୁ ପାଖରୁ ଦେଖୁଛି। ସେ ପାଖରୁ ଦେଖିବା ଭିତରେ ମୋ ଭିତରେ ଦୁଇ ତିନିଟା ଅବଜରଭେସନ ଅଛି, ଅନୁମାନ ଅଛି। ଗୋଟେ ଅନୁମାନ ହେଲା ଦେବଗଡ଼ ସଦାବେଳେ ଆକୁ ଦେଖିବାର ଅଭ୍ୟାସ ଅଛି। ଦେବଗଡ଼ ଅବହେଳନ କାଳରୁ ଏ ଅଞ୍ଚଳରେ ମଣିଷ ସୃଷ୍ଟି ହେଲା ବେଳେ କେତେବେଳେ କୋଉ କାଳଖଣ୍ଡ ଆସିଥିବ, ଏଇଠି ସଭ୍ୟତା ତିଆରି ହେଇଥିବ। ଏଇଠି ଆମର ଦେବଗଡ଼ର ଗୋଟିଏ ପିଲା ରିଆମାଳ ବ୍ଲକର ଦିବିଶତ ଘଟନାୟକ, ସେ ଆଜିକାଲି ଆର୍କିଓଲୋଜି ଡିପାର୍ଟମେଣ୍ଟର ଗୋଟେ ବଡ ଅଫିସର ହେଇଛି, ପୁରୀ ଜୋନ୍ର ସେ ମୁଖ୍ୟ ଆମ ଦେବଗଡ଼ିଆ ପିଲା। ମୁଁ ତାକୁ ଦିନେ ପଚାରିଲି, ଦିବିଶତ ଆମ ପଟ ଏରିଆରେ ସଭ୍ୟତାଟା କେତେ ପୁରୁଣା ହବ? ସେ କହିଲା କମସେ କମ ଆଜ୍ଞା ଯୋଉ ବୈଜ୍ଞାନିକ ପ୍ରମାଣ ମିଳୁଛି କମସେ କମ 1500-2000 ବର୍ଷ ପୁରୁଣା ସଭ୍ୟତାର ପୁରୁଣା ଆମର ଏପଟ ଗୁମ୍ଫା ପାହାଡ଼ ପର୍ବତ ଭିତରୁ ମିଳୁଛି। ପୃଥିବୀର ଅନେକ ଅଞ୍ଚଳରେ ଲୋକମାନେ ଏମିତି ବସତି କରିଛନ୍ତି, ଆଉ ଆମ ଭାରତୀୟ ସଭ୍ୟତା ତ 5000-7000 ବର୍ଷ ପୂର୍ବ ସଭ୍ୟତା ରହିଥାର, 5-6 ବୃକ୍ଷ ପଳେଇଲା 1.5 ଲକ୍ଷ ଆଡ଼କୁ। ବୈଜ୍ଞାନିକ ପ୍ରମାଣ କଥା ମୁଁ କହୁଛି, ଆମେ ମୁଁ ବୈଜ୍ଞାନିକ ପ୍ରମାଣ କଥା କହୁଛି, ଏଇ ପାଇଁ ତାକୁ ଉଲ୍ଲେଖ କରିଲି। ସେତେବେଳେ ଆମେ ଦେବଗଡ଼ ଲୋକମାନଙ୍କୁ ଆଗକୁ ଦେଖିବାର ଦୃଷ୍ଟି ଅଛି, ତାର ସବୁଠୁ ବଡ ପ୍ରମାଣ ଦୁଇଟା ଅଛି, ଦୁଇଟା ବଡ ପ୍ରମାଣ ଅଛି। ମୁଁ ଦେବଗଡ଼ରେ କଞ୍ଚନ ଆପଣଙ୍କୁ ପଚାରିବି ଯେ ଏଠି 100 ବର୍ଷିଆ ଶତବାର୍ଷିକ ପାଳନ କରିଥିବା ଦେବଗଡ଼ରେ କମସେ କମ 20ରୁ ଅଧିକା ସ୍କୁଲ ଥିବ ଆଜ୍ଞା ମାନେ ଗୁରୁମାନେ। ଏଇଠି ଦେବଗଡ଼ରେ 20ରୁ ଅଧିକା 100 ବର୍ଷ ମାନେ ଶତବାର୍ଷିକ କରିଥିବା ସ୍କୁଲ ଥିବ, ଥିବ ନା ନାହିଁ? ତାଠୁ ଅଧିକା ବି ଥାଇପାରେ। ତା ମାନେ 100 ବର୍ଷ ପୂର୍ବେ ଏ ଅଞ୍ଚଳର ଅବସ୍ଥା କଣ ଥିଲା? ଗମନାଗମନ, ଯିବା ଆସିବା, ଲୋକଙ୍କର ଆର୍ଥିକ ସ୍ଥିତି, ତାପରେ ବି ଲୋକ ପ୍ରାଥମିକତା କାହାକୁ ଦେଇଥିଲେ? ପାଠ ପଢିବା। ଆଉ ଆଜି ଯୋଉ ମୁଁ ଦାବି ପତ୍ର ସବୁ ଦେଖୁଥିଲି, ମୁଁ ତ ବସିକି ପଢୁଥିଲି, ଗୋଟେ ପ୍ରଥମ ଦାବି ଥିଲା ଯେ ଆମ ସ୍କୁଲଟାକୁ ଠିକ କରାଯାଉ, ହଷ୍ଟେଲ ବନାଯାଉ, ନୂଆ କ୍ଲାସରୁମ ବନାଯାଉ, ନୂଆ ପାଠ୍ୟକ୍ରମ କରାଯାଉ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ଆଜି ଦେଶରେ ଶିକ୍ଷାମନ୍ତ୍ରୀ, ଆକୁ କଣ ହବ ମୁଁ ଜାଣିନି, କିନ୍ତୁ ମୁଁ ଯୋଉ ଅନୁଭବ ପାଇଛି, ମୁଁ ଆଜି ଦାୟିତ୍ୱ ନେଇ କହୁଛି, ଦାୟିତ୍ୱ ଶବ୍ଦ ମୁଁ ଲଗାଉଛି, ଦାୟିତ୍ୱ ଦେବଗଡ଼ ଜିଲ୍ଲାର ଶିକ୍ଷାର ନୂଆ ସ୍ତର ତିଆରି କରିବାର ସମୟ ଆସିଛି। ଦେବଗଡ଼ ଲୋକମାନେ ସମସ୍ତେ ମିଶିକି ଶିକ୍ଷା ଆଉ କୌଶଲ୍ୟ, ଜ୍ଞାନ ଆଉ ଦକ୍ଷତାର ଗୋଟିଏ ଅତ୍ୟାଧୁନିକ କେନ୍ଦ୍ର ଆମେ ଦେବଗଡ଼ ଜିଲ୍ଲାକୁ ବନେଇବା। ଆମର ପିଲାମାନେ ଦେବଗଡ଼ରୁ ଦୁନିଆକୁ ଜିତିବେ। ଇଣ୍ଟରନେଟର ଯୁଗରେ ଆମେ ଯାଇଥିଲେ ଦିନେ ଅନ୍ୟ ଅଞ୍ଚଳକୁ କାମ କରିବା ପାଇଁ, ପାଠ ପଢିବା ପାଇଁ, ଆଗକୁ ଯିବା ପାଇଁ। ଆଜି ସମୟ ଆସିଛି ଆମେ ଆମ ଏଠିକାର ପିଲାମାନଙ୍କର, ବିଶେଷ କରିକି ଝିଅମାନଙ୍କର, ମୁଁ ଆଜି ଦେବଗଡ଼ରେ ଗୋଟିଏ ସ୍କିଲ ସେଣ୍ଟର ଉଦ୍ଘାଟନ କରିକି ଆସିଛି, ଅତ୍ୟାଧୁନିକ ସ୍କିଲ ସେଣ୍ଟର ଉଦ୍ଘାଟନ କରିକି ଆସିଛି। ଆମେ ମୋର ଦାୟିତ୍ୱ, ମୁଁ ଦେବଗଡ଼ରେ ମୁଁ କହିଲି 25 ବର୍ଷ ହେଲା ମୁଁ ଦେବଗଡ଼କୁ ଦେଖୁଛି, ମୁଁ ଆଉ 25 ବର୍ଷ ପର୍ଯ୍ୟନ୍ତ ଅଧିକାରୁ ଅଧିକା ସାମାଜିକ ଜୀବନରେ ରହିପାରେ। ମୋର ଦାୟିତ୍ୱ, ମୁଁ କୋଉଠି ବି ଥାଏ, କୋଉ ଭୂମିକାରେ ଥାଏ, ଦେବଗଡ଼ ଜିଲ୍ଲାର ଶିକ୍ଷାକୁ, ନୂଆ ପିଢ଼ିକୁ ଆଧୁନିକ ଶିକ୍ଷାରେ, ଆଧୁନିକ କୌଶଳରେ ଯୋଡ଼ାଇବାର ଦାୟିତ୍ୱରେ ଆପଣ ସମସ୍ତେ ଲାଗିବେ। ମୁଁ ବି ଗୁଣ୍ଡିଚି ରୂପା ମୂଷା ରୂପ ପାଲି ଟିକେ ପକେଇବି, ଏଇଟା ମୋର ଦାୟିତ୍ୱ, ଏଇଟା ମୋର ଦେବଗଡ଼ ଜିଲ୍ଲା ପ୍ରତି ଆକର୍ଷଣ। ଦ୍ୱିତୀୟ, ଦେବଗଡ଼ରେ ମନୁଷ୍ୟ ସଭ୍ୟତା ତିଆରି ହେଲା, ସିଏ ଗୋଟେ ଭାଷା ତିଆରି କରିଥିବ, ଶବ୍ଦ ତିଆରି କରିଲା, ସଂକେତରୁ ଶବ୍ଦରେ ପରିବର୍ତ୍ତିତ କରିଲା, ଆମର ଶିକ୍ଷା ପ୍ରତି ଆକର୍ଷଣ ବଢ଼ିଲା, ତା ବିଷୟରେ ଆମେ ଆଲୋଚନା କଲେ। ଦ୍ୱିତୀୟ, ଏଇଟା ଗୋଟେ ଚଷା ଚାଷୀ ଅଞ୍ଚଳ, ଆମେ ଗୋଟେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାରେ ବନ୍ୟା ଦାଉରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ, ଓଡ଼ିଶାରେ ଜଳସେଚନ ବଢୁ ଏଇ ପାଇଁ, ଯଦି
हीराकूद ड्याम परे ओडिशा रे सबटु अधिक त्याग के करची ताना हला देवगढ़ ब्लॉक जिला नलकुल ब्लॉक पूरा ब्लॉक पूरा निश्चिन्न हो जाय छे। ओ आज भी मुझे जो दाबी पत्र देखुली दाबी पत्र रे प्रमुख दाबी सब आम गाँ अंचल जलसेचन बढ़ा जाए चाषी माग पानी तो माग पानी देले सीए परिश्रम तेणु दुईटा पाठ प्रति आकर्षण चाष प्रति आकर्षण दीटा जाक देवगढ़ परिचय आम समाज परिचय आम समाज लोक मैंने यार नेतृत्व नहीं आज समाज में जो दाबी सब दौर ये दाबी पुनस्थापित करपस्थापित करूँक बहुत बहुत साधुवाद जनाऊँ देवगढ़ तार चरित्र को बजाय रखी आपको देखार चरित्र नुआवार चरित्र नुआ सृजन कर चरित्र। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।